ଉଠିଛି କଟକ। ଆର୍ମି ଅଫିସ ପାଖେ ଅଗ୍ନିପଥ ବ୍ୟବସ୍ଥାକୁ ବିରୋଧ କରି ପ୍ରତିବାଦ, ହାତରେ ଠେଙ୍ଗା ଧରି ଦୌଡୁଛନ୍ତି ଶତାଧିକ ଯୁବକ। ସିଟି ରାଉରକେଲାରେ ତ୍ରିରଙ୍ଗାକୁ ଅସମ୍ମାନ, ଚକାଚକ ସ୍ମାର୍ଟ ସିଟିରେ ଉଡୁଛି ଚିରା ତ୍ରିରଙ୍ଗା, ଅବ୍ୟବସ୍ଥା ଉପରେ ଆର୍ଏମ୍ସିର ପଡ଼ୁନି ଦୃଷ୍ଟି। ମହଙ୍ଗା ମାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, କମିଲା ଖାଇବା ତେଲ ଦର, 20 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ କଲେ ତେଲ କମ୍ପାନୀ। ସ୍ୱିସ୍ ବ୍ୟାଙ୍କରେ ବଢ଼ୁଛି ଭାରତୀୟଙ୍କ ଜମାରାଶି, ଲଗାତାର ଦ୍ୱିତୀୟ ବର୍ଷରେ 30,500 କୋଟିରୁ ଅଧିକ ହୋଇଛି ଜମାରାଶି। ଦେଶରେ ବଢ଼ୁଛି କୋଭିଡ ସଂକ୍ରମଣ, 24 ଘଣ୍ଟାରେ 12,847 ଆକ୍ରାନ୍ତ ଚିହ୍ନଟ, 14 ମୃତ୍ୟୁ।